ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆପଣମାନେ ଭାବୁଛନ୍ତି କି ଏଇଟା ମୋର ଫାର୍ଷ୍ଟ ଭିଡ଼ିଓ? ହଁ ଆଜ୍ଞା, ଏଇଟା ମୋର ଫାର୍ଷ୍ଟ ଭିଡ଼ିଓ। ମାଙ୍କର ଆସିବା ଲେଟ୍ ହେଲା ବୋଲିକି ମୁଁ ମୋ ସ୍ୱାମୀଙ୍କୁ ଧରିକି ଚାଲି ଆସିଲି ମନ୍ଦିର। ମନ୍ଦିରକୁ ଆସିଲା ପରେ ମୁଁ ମାଙ୍କୁ ଜୁହାର ହେଇ ମୁଁ ମୋ କାମରେ ଲାଗି ପଡ଼ିଲି। ମୋ ସ୍ୱାମୀ ମଧ୍ୟ ଆସିକି ଜୁହାର ହେଇ ପଡ଼ିଲେ। ଝାଟେଇବା କାମ ସାରି ସାରିଲା ପରେ ସାଙ୍ଗମାନେ ଦେଖିପାରୁଥିବେ, ବହୁତ ସାରା ଅଳିଆ ବାହାରିଲା। ଝାଟେଇବା କାମ ସାରି ସାରିଲା ପରେ ମୁଁ ଚାଲିଗଲି ବାଲ୍ଟି ପାଣି ଧରିକି ପୋଛାପୋଛି କରିବା ପାଇଁ। ମୋ ସ୍ୱାମୀ ମଧ୍ୟ ଆସିକି ମୋତେ କିଛି କିଛି ହେଲ୍ପ କରିଦେଉଥିଲେ। ମାଙ୍କ ରୁମ୍ ଭିତରେ ବହୁତ ଅଳିଆ ହେଇଥିଲା, ସେଥିପାଇଁ ମୁଁ ଭିତରୁ ଯାଇ ପୋଛି ଆଣିଲି। ବାସନ ମଜାମଜି କାମ ସାରୁ ସାରୁ ମୋ ମା ଆଉ ମୋ ଭଉଣୀ ଆସିଯାଇଥିଲେ। ସେମାନଙ୍କୁ ଧରିକି ଆମେ ଚାଲିଗଲୁ ବଜାର। ଆମ ଓଡ଼ିଶା ବାଲେଶ୍ୱରରେ ପ୍ରତିବର୍ଷ ନେପାଳୀମାନେ ଆସନ୍ତି। ତାଙ୍କଠୁ ବଢିଆ ବଢିଆ ଜିନିଷ ମିଳେ। ମୋ ଭଉଣୀ ପାଇଁ ସ୍ୱେଟର କିଣି ସାରିଲା ପରେ କିଛି କିଣିବା ବାହାନାରେ ନେପାଳୀମାନଙ୍କୁ ଦେଖିବା ପାଇଁ ଚାଲିଗଲି ଭିତରକୁ। ଭିତରେ ଯାଇ ଦେଖିଲେ, ଭିତରେ ବି ଓଃ, ବହୁତ ବଢିଆ ବଢିଆ ଜିନିଷ ଥିଲା। ସେଠୁ ଆମେ ପଳେଇ ଆସିଲୁ ପରିବା ମାର୍କେଟକୁ। ପରିବା ନେଇ ସାରିଲା ପରେ ସାଙ୍ଗମାନେ, ମୁଁ ଦେଖିଲି ଖାଇବା ଦୋକାନ ସବୁ ଗୁଡାକ ବନ୍ଦ ହେଇଯାଇଛି। 12:30 ବାଜି ଯାଇଥିଲା। ଖାଲି ପେଟିସ୍ ଦୋକାନ ଖୋଲା ଥିଲା। ପେଟିସ୍ ଖାଇ ଦେଇକି ଆମେ ଚାଲିଗଲୁ କୁକି ପାଖକୁ। ମୋ ଭିଡିଓଟି ଭଲ ଲାଗିଥିଲେ ସାଙ୍ଗମାନେ ଲାଇକ୍, ସବସ୍କ୍ରାଇବ କରିଦେବେ। ରହିଲି, ବାଏ, ଜୟ ଜଗନ୍ନାଥ।